ପୋଲିସ କୁ ବଡ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସପି ଙ୍କ ନିର୍ଦ୍ଦେଶ କ୍ରମେ ନଦପୁର ଏସଡିପିଓ ଙ୍କ ନେତୃତ୍ୱରେ ଲମତପ ପୋଲିସ ଟିମ୍ କନକା ଛକ ନିକଟରେ ନାକାବନ୍ଦୀ କରି ଜପି ରଖିଥିଲା। ଖବର ମୁତାବକ ଟ୍ରକ୍ ଦ୍ରୁତଗତିରେ ଆସୁଥିବା ଦେଖି ପୋଲିସ ଅଟକାଇଥିଲା। ଟ୍ରକ୍କୁ ଅଟକାଇ ଯାଞ୍ଚ କରିବାରୁ ଡଲାରେ ଜବତ ହୋଇଥିବା 8ଟି ଗଞ୍ଜି ବସ୍ତାରେ ପ୍ରାୟ 5 କ୍ୱିଣ୍ଟାଲ 40 କେଜି ଗଞ୍ଜିର ମୂଲ୍ୟ ପ୍ରାୟ 54 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ତାପରେ ତଥା ଗାଡ଼ି ମାଲିକ ନିଜେ ଏହି ଗଞ୍ଜେଇ ସାନ କିଚକ ଗ୍ରାମରେ ଉତ୍ତରପ୍ରଦେଶ ଚୋରାଚାଲାଣ କରୁଥିବା ସ୍ୱୀକାର କରିଛି। ଗିରଫ ବ୍ୟକ୍ତି ଉତ୍ତରପ୍ରଦେଶ ରାକେଶ ବସେ ବହୁବା ତେବେ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ସ୍ୱୀକାର କରିଛି। ନନ୍ଦପୁର ଏସଡିପିଓ ଆମ ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଏହି ମାଫିଆଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। ସ୍ଥାନୀୟ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ ହୋଇଛି। କୋରାପୁଟରୁ ଶିବ ବିଶ୍ୱଙ୍କ ରିପୋର୍ଟ ଓଡ଼ିଶା ନ୍ୟୁଜ୍ ପ୍ରତିନିଧି। ଆଜି ମାଛକୁଣ୍ଡ ପୋଲିସ କି ଗୋଟେ ବଡ଼ ସଫଳତା ମିଳିଛି ଏନ୍ଡିପିଏସ୍ ଡିଟେକ୍ସନରେ। ଆମର ତ ରେଗୁଲାର ଆକ୍ଟିଭିଟି ଚାଲିଛି, ଯେଉଁ ପେଟ୍ରୋଲିଂ ଆଉ ନାକା ବି ଚାଲିଛି, ତେଣୁ ପ୍ରାୟ ଇନଫର୍ମେସନ୍ ଥିଲା ଏସ୍ପି କୋରାପୁଟ ତରଫରୁ। ଏସ୍ପି କୋରାପୁଟ ତରଫରୁ ଯାଇକି ଆମ କଣା ଗାଁ ଛକ ଅଛି ମାଛକୁଣ୍ଡ ପାଖର, ସେଇଠି ଇଣ୍ଟରସେପ୍ଟ କରାହେଇଥିଲା ଗୋଟେ ଭେହିକଲ୍, ଆଇଚର୍ ଭେହିକଲ୍। ତା'ର UP ନମ୍ବର ଅଛି UP 3380-7508। ସେ ଆଇଚର୍ ଭେହିକଲ୍କି ଇଣ୍ଟରସେପ୍ଟ କରାହେଲା। ଇଣ୍ଟରସେପ୍ଟ କଲାପରେ ସେଥିରୁ 542 କେଜି 100 ଗ୍ରାମ ଗଞ୍ଜେଇ ଅଲରେଡ଼ି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଜ୍ ଅଛି, ତା ନାଁ ହେଉଛି ରାକେଶ ରାୟବରେଲ ରାକେଶକୁ ଆପ୍ରିହେଣ୍ଡ କରାହେଇଛି, ତାକୁ କାଲି କୋର୍ଟ ଫରୱାର୍ଡ଼ କରାଯିବ। ଆଉ କେତେଜଣ ସ୍ଥାନୀୟ ଲୋକ ଅଛନ୍ତି? ସ୍ଥାନୀୟ ଲୋକଙ୍କ କାରଣ ଇନ ଇନଭେଷ୍ଟିଗେସନ୍ ଚାଲିଛି, ଡିଟେଲ୍ସ ଜଣାପଡ଼ିନାହିଁ। ଡିଟେଲ୍ସ ଜଣାପଡ଼ିଲେ ତାଙ୍କୁ ବି ଇଣ୍ଟାଗ୍ କରାଯିବ। ସେଥିପାଇଁ କେସ୍ ନମ୍ବର 31 ରେଜିଷ୍ଟର ହେଇଛି ମାସକୁଣ୍ଡ କେସ୍ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ରେଜିଷ୍ଟର। Thank you.